ସଶସ୍ତ୍ର ହନୁମାନ କି ଦୀର୍ଘ 45 ଦିନ ପାଦରେ ଚାଲି ଚାଲି ଅଯୋଧ୍ୟାରେ ପହଞ୍ଚିଥିଲେ ଏବଂ ଶେଷରେ ରାମଲାଲାଙ୍କ ମଧ୍ୟ ଦର୍ଶନ କରିଛନ୍ତି ଏବଂ ବିଶେଷ କରିକି ଗଞ୍ଜାମ ଜିଲ୍ଲା କନିସି ଅଞ୍ଚଳରୁ ଦୁଇ ଜଣ ଯୁବକ ମଧ୍ୟ ବାହାରିଥିଲେ ଅଯୋଧ୍ୟା ଅଭିମୁଖେ ଏବଂ 45 ଦିନ ପାଦରେ ଚାଲି ଚାଲି ଯାତ୍ରା କରିବା ପରେ ପରେ ପୁଣି ଥରେ ଆଜି ବ୍ରହ୍ମପୁରକୁ ଫେରିଛନ୍ତି ବା ନିଜ ଗାଁ କନିସିକୁ ଫେରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଦୁଇ ଜଣ ଯୁବକ ଅଛନ୍ତି କନିସି ଅଞ୍ଚଳର, ଆମେ ଆଲୋଚନା କରିବା। ଭାଇ, ଆପଣ ଯେଉଁ ଅଯୋଧ୍ୟା ଯାଇଥିଲେ, ଆଭିମୁଖ୍ୟ ଥିଲା କେମିତି ପାଦରେ ଚାଲି ଚାଲି ଯିବା, ଗଲାବେଳେ କେତେ ସଂଘର୍ଷ ରହିଥିଲା, କ'ଣ କହିବେ? ଜୟ ଶ୍ରୀରାମ। ଆମକୁ ଖୁସି ଲାଗୁଛି ଯେ ଆମେ ଦୀର୍ଘ 45 ଦିନର ଯାତ୍ରାରେ ଫାଷ୍ଟ ରାମଙ୍କର ଶ୍ରୀରାମଙ୍କର ଦର୍ଶନ କଲୁ, ତାପରେ 400 କିଲୋମିଟର ହିଁ ଆମକୁ ବାଧାବିଘ୍ନ ଆସିଥିଲା, ତାପରେ ରାମଲାଲାଙ୍କ ଆଶୀର୍ବାଦରୁ ଆଉ 1000 କିଲୋମିଟର କୌଣସି ବାଧାବିଘ୍ନ ନ ଖୁସି ଖୁସିରେ ଆମେ ରାମଲାଲାଙ୍କର ସେ ଭବ୍ୟ ମନ୍ଦିର ପାଖ ଅଯୋଧ୍ୟା ପହଞ୍ଚି ଯାଇଥିଲୁ। ଗଲାବେଳେ କେମିତି ରେସ୍ପନ୍ସ ମିଳୁଥିଲା ଲୋକଙ୍କର, ଯେହେତୁ ଭବ୍ୟ ରାମ ମନ୍ଦିର ଗୋଟିଏ ପଟେ ପ୍ରତିଷ୍ଠା ହେବ, ଅନ୍ୟପଟେ ଆପଣ ତା ପୂର୍ବରୁ ପାଦରେ ଚାଲି ଚାଲି ଯିବା, ଲୋକଙ୍କର କେତେ ରେସ୍ପନ୍ସ ମିଳୁଥିଲା? ଦେଖନ୍ତୁ, ବହୁତ ବହୁତ ମାନେ ବହୁତ, ମୁଁ ଯେତିକି ଭାବିନଥିଲି ମୋ ତାହାଠୁ ବି ଅଧିକ ସାହାଯ୍ୟ ସହଯୋଗ ମିଳିଥିଲା। ଫାଷ୍ଟ ଆମ ଲୋକାଲ ଭାଇମାନଙ୍କରୁ ନାମ କହିବାକୁ ଥିଲେ ତ ବହୁତ ନାମ ଅଛି, ଫାଷ୍ଟ ଆମ ଲୋକାଲ ଭାଇମାନଙ୍କରୁ ଯେମିତି ବିଭୂତି ଭାଇ, ଆମ ସନାତନ ଭାଇ, ଜିତୁ ଭାଇ, ଆମର ଗ୍ରାମର କାନା ଭାଇ, ପପି ଭାଇ, ଟିକିନ ଭାଇ, ଏମିତି ଆମର ବାବୁଲା ଦାଦା, ଯାହାକି ଆମର ଡେଲି ନ୍ୟୁଜ୍ ଅପଡ଼େଟ୍ ରଖୁଥିଲେ, ସାହାଯ୍ୟ ମାନେ ସୁବିଧା ଅସୁବିଧା କ'ଣ ହେଇଛି କ'ଣ ନାହିଁ ଆମର ଡେଲି ଅପଡ଼େଟ୍ ରଖି ଡେଲି ଆମକୁ ମାନେ ଆଶ୍ୱାସନା ଦେଉଥିଲେ କି ନା ଆମ ପାଦ ଦୁଇ ପାଦ ଆଗକୁ ଚାଲିବ। କେତେ ପରିଶ୍ରମ କରିବାକୁ ପଡ଼ୁଥିଲା, ଦିନକୁ କେତେ କିଲୋମିଟର ଚାଲିକି ଯିବାକୁ ପଡ଼ୁଥିଲା, କେତେ କିଲୋମିଟର ଚାଲିକି ଗଲେ? ଆମେ ଟାର୍ଗେଟ୍ ତ 30-35 ରଖିଥିଲୁ, ଫାଷ୍ଟ ଟିକେ 30-35 ହେଲା, ତାପରେ ଯେବେ ଓଡ଼ିଶା କ୍ରସ୍ କଲୁ ତାପରଠୁ 30-35 ଏବଭ୍ ହିଁ ଚାଲି ଆମ ଯାତ୍ରା ସଫଳ କରିଦେଇଥିଲୁ। ତାହିଁରେ ଦୁଇଦିନ ପହଞ୍ଚିଲେ ସେଦିନର ମୁହୂର୍ତ୍ତ କେମିତି ଥିଲା, ଯେ ଆମେ ପହଞ୍ଚି ପାରିବା କି ନାହିଁ, ଏତେ ଦୀର୍ଘ କିଲୋମିଟର ପହଞ୍ଚିବା ଗୋଟେ କାଠିକର ପାଠ, 45 ଦିନ ଯାତ୍ରା କରିବା ପରେ ପହଞ୍ଚିବା ପରେ ସେଦିନ କେମିତି ମୁହୂର୍ତ୍ତ ଥିଲା? ଦେଖନ୍ତୁ, ମୋର ପୁରା ଏବେ ଯାଏଁ ମନେ ଅଛି, ଆମର 11 ଫେବୃଆରୀ ଆଉ 70 କିଲୋମିଟର ଥିଲା ଅଯୋଧ୍ୟା ଶ୍ରୀ ରାମଲାଲାଙ୍କର, ତ ଆମେ 7:30 ନନ୍ଷ୍ଟପ୍ ପୁରୀ ପୁଣି ଆର 5:30 ଯାଇ ନନ୍ଷ୍ଟପ୍ ଚାଲିଥିଲୁ, ତ ସେ ଗୋଟେ ଅଲଗା ଅନୁଭୂତି ଥିଲା କି ଆମେ 70 କିଲୋମିଟର ଯଥାଶୀଘ୍ର ଶେଷ କରି ଆମେ ଶ୍ରୀ ରାମଲାଲାଙ୍କର ଦର୍ଶନ କରିବୁ ବୋଲି ଲାଷ୍ଟ 70 କିଲୋମିଟର ଚାଲିଥିଲୁ, ତ ସେ ଗୋଟେ ଅଲଗା ଅନୁଭୂତି ଥିଲା ଯାହାକି ମୁଁ ଜୀବନସାରା ଭୁଲି ସେତେବେଳେ ଦର୍ଶନ କଲେ। ହଁ, ସେତେବେଳେ ସେତେବେଳେ ତ ମୁଁ ମାନେ ଏପରି ଲାଗିଲା କି ମୁଁ କିଛି ଆଶୀର୍ବାଦ ବି ମାଗିନି, ବାସ୍ ଦର୍ଶନ କଲି, ମୁଁ କିନ୍ତୁ ଆପଣଙ୍କ ପାଖରେ ପହଞ୍ଚିଲି ଏତିକି ଖାଲି କହିଲି, ଆଶୀର୍ବାଦ ବି କିଛି। କ'ଣ କହିବେ, ଆପଣ ମଧ୍ୟ ଯାଇଥିଲେ, ଆପଣଙ୍କ ନାଁ? ଜୟ ଶ୍ରୀରାମ, ମୋ ସୋନୁ ବିଷୟ। ଆଚ୍ଛା, ଆପଣ ଯେଉଁ ଯାଇଥିଲେ ଦୁଇ ଜଣ ଯା, ଯେତେବେଳେ ରାମଲାଲାଙ୍କୁ ଦର୍ଶନ କଲେ ସେତେବେଳେ କ'ଣ ମୁହୂର୍ତ୍ତ ଥିଲା, ମନକୁ କ'ଣ ଆସୁଥିଲା? ମନକୁ ତ କିଛି ନାହିଁ, ରାମଲାଲାକୁ ଦର୍ଶନ କଲୁ ସେଇଟା ବଡ଼ କଥା ଆମ ପାଇଁ, ଆମ ଯେଉଁ ପଦଯାତ୍ରା ଥିଲା ସଫଳ ହେଲା ସେଇଟା, ସବୁ ସୁବିଧାରେ ଆମ ଯେତିକି ସାହାଯ୍ୟ ସହଯୋଗ କରିଥିଲେ ସେଇଟା ଯୋଗୁଁରୁ ଆମ ରାମଲାଲାକୁ ଦେଖିକି ଆମର ପୁରା ଆଖି ଭରି ହେଲା, ଆଉ ଆମର କିଛି ମାଇଣ୍ଡରେ କିଛି ସେମିତି କିଛି ଚାଲିନଥିଲା କି ଆମ ରାମ କହିବେ। ଆଜ୍ଞା, ଯେହେତୁ ଦୁଇ ଜଣ ଯୁବକ ଆପଣ ଦେଖୁଛନ୍ତି ଯେ 1.5 ମାସର ଯାତ୍ରା ପାଦରେ ଚାଲି ଚାଲି ଯିବା, ଏଇ ଗୋଟେ କାଠିକର ପାଠ, ଯେଉଁ ଖରା ହେଉଥିବ, ବର୍ଷା ହେଉଥିବ, ଶୀତ ହେଉଥିଲା ସେଇ ସମୟରେ କେମିତି? ମୁଁ ପ୍ରଥମେ ସୋନୁ ଭାଇ, କୁରେଶ ଭାଇ, ଯେଉଁ ଆମ ଜିଲ୍ଲାର ବର୍ତ୍ତମାନ ଆଦର୍ଶ ପାଲଟିଛନ୍ତି, ରାମ ଭକ୍ତମାନଙ୍କର ଆଦର୍ଶ ପାଲଟିଛନ୍ତି, ଯେଉଁ ଭାବାବେଗ, ଯେଉଁ ଭକ୍ତି ଆମର ଜିଲ୍ଲାବାସୀଙ୍କର, ଆମ ରାଜ୍ୟବାସୀମାନଙ୍କର, ଆଉ ଦେଶବାସୀମାନଙ୍କର, ସେଇ ଦୁଇ ଜଣଙ୍କର ଏମାନେ ହେଉଛନ୍ତି ପ୍ରତୀକ। ତାଙ୍କର ସାହସକୁ ମୁଁ ଧନ୍ୟବାଦ ଦେବି, ତାଙ୍କର ଯେଉଁ ପରିଶ୍ରମ କରିଛନ୍ତି ସେଥିପାଇଁ କି ଆମକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତା ଛଡ଼ା ଆମେ ଯେଉଁ ବର୍ତ୍ତମାନ ରାମମୟ ହୋଇଯାଇଛି ଭାରତବର୍ଷ, ଆମ ଗଞ୍ଜାମ ଜିଲ୍ଲା ସାଇ ସାହିରେ ଗଳିଗଳିରେ ଯେଉଁ ରାମ ଭକ୍ତମାନେ ଯେଉଁ ପ୍ରାଣ ପ୍ରତିଷ୍ଠା ଦିନ ଯେଉଁ ଉତ୍ସବ ପାଳନ କଲେ, ସେ ଉତ୍ସବରେ ଦୁଇ ଜଣ ହେଉଛନ୍ତି ପ୍ରତୀକ, ନିହାତି ଭାବେ ଦୁଇ ଜଣ ଆଦର୍ଶ। ବିଶେଷ କରିକି ଆପଣ ମଧ୍ୟ ସବୁବେଳେ ପ୍ରୋତ୍ସାହନ ଦେଉଥିଲେ ସୋସିଆଲ ମିଡ଼ିଆ ଆମେ ଦେଖୁଥିଲୁ, କେମିତି ଦେଖୁଛନ୍ତି ଯେ ଜଣେ ଦୁଇ ଜଣ ଯୁବକ ବାହାରିକି ଯିବା ଏବଂ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିବ କେମିତି ଦର୍ଶନ କରିବା, ବିଶେଷ କରିକି ଶ୍ରୀରାମଙ୍କ ବିଷୟରେ ଲୋକଙ୍କୁ ଅବଗତ କରାଇବା, ସଚେତନ କରାଇବା, ସନାତନ ଧର୍ମର ପ୍ରଚାର କରିବା କେମିତି? ଏଇଟା ହେଉଛି ତାଙ୍କର ଯେଉଁ ସଂକଳ୍ପ, ଯେଉଁ ମନ ଭିତରେ ତାଙ୍କର ଯେଉଁ ଆତ୍ମ ଯେଉଁ ମାନେ
मन भितर जो संकल्प नहीं दर्शन करने आशेषकर आम हिंदू धर्म आम सनातन धर्म को सब बड़े प्रचार प्रसारण सब जगह रोच कितु चली चली जावाटा यहाँ निहार ढंग था यहाँ आमर हिंदू धर्म आउ राम लाला आशीर्वाद मान प्रचार प्रसारण जगृत था कौन कह देखु आम गंजाम जिलार जो जा बहुत गर्वर कथा बहुत विशेषकर आम समस्ते गंजामवासी बहुत खुशी आम गंजाम दुई भाई जाए आज रामलीला दर्शन पाई आज गंजामवासी बहुत खुशी आग्रह भावु निशेषकर समस्ते खुशी अच्छा जिते बड़े प्रथम दिन राली करी गाँव में बुलेते परवर्त समय गाँ राम मंदिर अयोध्या राम मंदिर पहुँची थे से दिन आपण को खबर आसी कौन सेमती मनरे कौन गोटे आसी बड़ जा हूँ आम पे पहुँच ना ना बड़ खुशी विषय रामलालांकर अयोध्या प्रतिष्ठा थिवा सत्ते प्रतिष्ठा बेलकू ए जो बाहर जे आम जीव अयोध्या पदयात्रा से आम गुड़े बहुत गुड़े आनंदित लगला जेहेतु आम अंचल आम गंजाम जिलारु जो दुई भाई जो पदयात्रा करे पदयात्रा सामान्य ना अंका बंका से भितर शीत अच्छी खरा अच्छी काकर अच्छी सही संभागिरी प्रतिदिन आम अपडेट खबर नौल आज किमी अच कौन ना तुम शरीर यही सीए आम बहुत खुशी लगला जे अयोध्या स्वयं मु भावुँ अयोध्या स्वयं रामचंद्र एवं लक्ष्मण आम पाखक आसु तर अंश आम पाख आ तेणुक आम धन्य गंजामवासी धन्य ओडिशावासी धन्य आम गोटे पर आम भाई दीज को मु धन्यवाद देवी कौन कह बहुत खुशी लगी मीडिया भाईना भाई मान जरिया आम मैंने प्रथम दिन जो दिन पदयात्रा आरंभ करते आम अंचल दुईट युवक यहाँ सौभाग्यर कथा मु तो कह सारा विश्व इतिहास लेखा जीव ए कहानीटीजे चांदपुर अंचल कनीसी अंचल गंजाम माटी दुईट युवक 1400 किलोमीटर पदयात्रा जा पुणी सुचारू रूपे पहुँची लामला रामलाला दर्शन सारी पुणी सुरक्षित भाव में पहुँची से विशेष करसरा निज गाँ माटी निज अंचल युवक जाकि रामलाला दर्शन करेंगे एवं पुणी आउ थे फेरिकी आसवे आपण ग्रहण करेंगे कौन कह मान देखु से जो दिन तांके बाहर को मान जो साहस करके बाहर से गोटे दिन आगुरी प्लान करते से दिन आगुरी आमको जन भाई आम एम जा केमी कौन करवा से गोपी भाई को जन आम सब आम सीनियर भाई मान जनईलु दीटा भाई जी आगे तो केवे कि कड़े जाइना तो केमी कौन करवा तो आम साहस देखे गोटे दिन में ही प्लान कर बाहर थे आर साहस को मुझे धन्यवाद जनाऊे जो बाहर की एत दूर पदयात्रा केवे कड़े मानने पाख न जाकि आमर जो कनीसी ग्राम चांदपुर बाहरी जाइंस भगवान कृपा हेलुराईपारे आज जो डिसेम्बर 30 तारीख रूपए बाहरी थे से दिन भी आम भव्य संवर्धना जनईलु सब मिसिकी आपड़ मीडिया भाई मैंने बहुत सपोर्ट करद्वारा कि ओडिशा बाहर भी लोक मान बहुत सपोर्ट मिली एंड आगे सुचारू रूपे जा दर्शन करके फेरी आसमी आम आलोचना करें अंचल जुवपीढ़ी अच्छा अंचल वरिष्ठ नेतृवृंद अच्छा विशेषकर दुईज युवक जितेबाड़ देढ़ मस दीर्घ 45 दिन यात्रा थिला एवं ता परवर्त समय रामलाला दर्शन करज मटी को फेरी एवं समस्ते साधुवाद देती राम मंदिर केमती कौन रही कौन रही सेठी एवं रामलाला दर्शन पर केमती से मानकर अनुभूति थिला ताहा बखाणुं ब्रह्मपुर कैमेरा पर्सन सत्यों सहित पीतांबर नाग अर्गस। जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।